ଆଜି ବି ବଞ୍ଚି ରହିଛି ମଣିଷପଣିଆ, ଯେଉଁଠି ଅଧିକାଂଶ ଲୋକେ ନିଜ କର୍ମମୟ ଜୀବନରେ ଟଙ୍କା ପଛରେ ଦୌଡ଼ି ଦୌଡ଼ି ଜୀବନ ସରିଯାଉଛି, ସେଠି କିଛି ମଣିଷ ପରୋପକାର ବିଷୟରେ ଚିନ୍ତା କରୁଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ବିକ୍ରମ, ଯାହାକୁ ନେଇ ସାରା ପୁରୀ ଜିଲ୍ଲାରେ ଚର୍ଚ୍ଚା। ନିଜର ଜନ୍ମଦିନରେ ଜଣେ ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଭେରାଇଟି ଷ୍ଟୋର ଉପହାର ଦେଇ ଚର୍ଚ୍ଚାରେ ନିମାପଡ଼ାର ଯୁବ ବ୍ୟବସାୟୀ ବିକ୍ରମ କେଶରୀ ସାମଲ। ନିମାପଡ଼ାର ଜଣାଶୁଣା ଯୁବ ବ୍ୟବସାୟୀ ବିକ୍ରମ କେଶରୀ ସାମଲଙ୍କ ଜନ୍ମଦିନ। ପ୍ରତିବର୍ଷ ପରି ଚଳିତ ବର୍ଷ ଗୋପ ବ୍ଲକ ମୋରୁଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ଅଭିମନ୍ୟୁ ମହାନ୍ତିଙ୍କୁ ତାଙ୍କ ଗାଁ ମୁଣ୍ଡରେ ଥିବା ଏକ ଦୋକାନ ଗୃହକୁ ମରାମତି କରି ନୂଆ ଶୋକେସ୍, ନୂଆ ରାକ୍ ଲଗାଇ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଦୋକାନ ପାଇଁ ଆବଶ୍ୟକ ସମସ୍ତ ବିକ୍ରୟ ସାମଗ୍ରୀ ଯୋଗାଇ ଦେଇ ଏହି ଦୋକାନକୁ ବିକ୍ରମ ଉପହାରରେ ଦେଇଛନ୍ତି। ନୂଆ ଦୋକାନ ଚାବି ଅଭିମନ୍ୟୁକୁ ସେ ପ୍ରଦାନ କରିବା ସହ ରିବନ୍ କାଟି ଦୋକାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ପିଲାଦିନୁ ଗୋଟିଏ ହାତ କାର୍ଯ୍ୟକ୍ଷମ ହେଉନଥିବା ବେଳେ କାମଧନ୍ଦା କରି ପତ୍ନୀ ଓ ଦୁଇ ଝିଅଙ୍କ ପ୍ରତିପୋଷଣ କରିବା ଦିବ୍ୟାଙ୍ଗ ଅଭିମନ୍ୟୁଙ୍କ ପକ୍ଷେ ବେଶ କଷ୍ଟକର ଥିଲା। ଏବେ ନୂଆ ଦୋକାନଟିଏ ପାଇ ଅଭିମନ୍ୟୁ ବେଶ ଖୁସି। ମୋ ନାଁ ଅଭିମନ୍ୟୁ ମହାନ୍ତି, ମୁଁ ଜଣେ ଅକ୍ଷମ ଲୋକ, ମୁଁ ଚଳିବାକୁ ବହୁତ ଅକ୍ଷମ। ମୋର ଦୁଇଟା ଝିଅ ଆଉ ଆଗିଲାରେ ମୋର ଛୋଟ ଦୋକାନ 2-400 ଟଙ୍କାର ସଉଦ ଥିଲା, ଦୋକାନଟିଏ ଥିଲା। ଏବଂ ସାମଲ ବାବୁ ମୋର ଖବର ପାଇକିରି ବର୍ତ୍ତମାନ ସହଯୋଗ ମୋତେ କଲେ, ଦୋକାନ ରିଆକ ଆଉ ଶୋକେସ୍ ସଉଦାପତ୍ର ସବୁ ଭଲ ମନ୍ଦ ବି ମୋତେ ଦେଲେ। ଏବଂ ତାଙ୍କର ଠାକୁରଙ୍କ କୃପାରୁ ସାମଲ ବାବୁଙ୍କର ବହୁତ ସହଯୋଗ ମିଳୁ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ଦେଖିବା ହେଲ୍ପ କରିବା ତାହେଲେ ତ ମୁଁ ସ୍କୁଲିଂ ଟାଇମ୍ରୁ କରିଆସୁଛି, କିନ୍ତୁ ଯଦି ସ୍ୱାବଲମ୍ବୀ କଥା ଦେଖିବା ତାହେଲେ 5-6 ବର୍ଷ ହେବ। ପ୍ରତିବର୍ଷ ମୁଁ କିଛି ଲୋକଙ୍କୁ, ଜନ୍ମଦିନ ହେଲା କି ମ୍ୟାରେଜ୍ ଆନିଭର୍ସରୀ ହେଲା, କିଛି ଲୋକଙ୍କୁ ମୁଁ ଚେଷ୍ଟା କରେ ସ୍ୱାବଲମ୍ବୀ କରିବା ପାଇଁ। ନାଇଁ ନିଶା ନୁହେଁ କି ଉଦ୍ଦେଶ୍ୟ ନୁହଁ, କିଛି ବି କୁହାଯିବନି, କିଛି ବି ଉଦ୍ଦେଶ୍ୟ ବା କିଛି ବି ଆଶା ରଖିକି ମୁଁ କରୁନି, କୌଣସି ବି ଆଶା ନାହିଁ। କେବଳ ନିଜର ଆତ୍ମସନ୍ତୋଷ ପାଇଁ, ଯଦି ମୋ ଦ୍ୱାରା କିଛି ଲୋକ ଉପକୃତ ହୋଇପାରୁଛନ୍ତି, ମୋ ଇନକମ୍ରୁ ଅଧା ଯଦି ମୁଁ ଅୟସାରାମରୁ ଟିକିଏ କାଟିକି ଲୋକଙ୍କ ଜୀବନ ବଞ୍ଚାଇ ପାରୁଛି ବା ଲୋକଙ୍କ ପରିବାରକୁ ବଞ୍ଚାଇ ପାରୁଛି, ତାହେଲେ ମୁଁ ଏଇଟା କରିବା ପାଇଁ କେବେ ବି ପଛେଇବିନି, ମୁଁ କରିଚାଲି। କିଏ କେକ୍ କାଟି ତ କିଏ ପାର୍ଟି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଥିବା ବେଳେ ବିକ୍ରମ ପ୍ରତ୍ୟେକ ଜନ୍ମଦିନରେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ଏ ପ୍ରୟାସ ସବୁଦିନ ସ୍ମରଣୀୟ। ଜଣେ ଯୁବ ବ୍ୟବସାୟୀ ଅନ୍ୟର ଦୁଃଖ ବୁଝିପାରି ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଜନ୍ମଦିନରେ କରିଥିବା ଏଭଳି ମହତ୍ କାର୍ଯ୍ୟ ପାଇଁ ମୁରୁଡ଼ା ଗ୍ରାମବାସୀ ହୁଅନ୍ତୁ ବା ଅଭିମନ୍ୟୁଙ୍କ ପରିବାର, ସମସ୍ତେ ବିକ୍ରମଙ୍କୁ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆମେ ଗରିବ ଝିଅ ଦୁଇଟା, ମୋର ଚଳିବା ପାଇଁ ମାନେ କିଛି ସେମିତି ସମ୍ବଳ ଆମ ପାଖରେ ନଥିଲା। ଯୋଉ ନିମାପଡ଼ା ସେ ଯୋଉ ସାମଲ ଭାଇ ଆମକୁ ବହୁତ ସହାୟତା ହେଇଛି, ଆମ ଦୋକାନ ପାଇଁ କିଛି ଠାକୁର ଭଳିଆ ଆସିଲେଣି ଆମ ପାଖରେ ଠିଆ ହେଲେ, ଆମେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମକୁ ସହାୟତା ହେଇଛନ୍ତି ଅକ୍ଷମ ଭିନ୍ନକ୍ଷମ ଲୋକ, ଆମ ମୋ ସ୍ୱାମୀକି ସେମିତି ସବୁବେଳେ ପାଇଁ ତାଙ୍କ ସବୁ ଜନ୍ମଦିନ ସେମିତି ଅନେକ ଲୋକଙ୍କୁ ସେମିତି ସହାୟତା ହୋଇଥାନ୍ତୁ, ସେଥିପାଇଁ ଭଗବାନ ପାଖରେ ତାଙ୍କୁ ପ୍ରାର୍ଥନା କରିବୁ, ତାଙ୍କ ଚଲାପଥ ପ୍ରଶ୍ନତର। ବିକେ ସାମଲ ଭାଇ ତାଙ୍କୁ ଯେଉଁ ଆଜି ଦିନରେ ଜନ୍ମଦିନରେ ତାଙ୍କର ଯେଉଁ ଖୁସି ମନେଇବା ଏବାସରେ ଦିବ୍ୟାଙ୍ଗ ଲୋକଟାକୁ ଚେଷ୍ଟା କରିଛନ୍ତି ଆଗକୁ ନେବା ପାଇଁ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ, ସେଥିପାଇଁ ଆମେ ଆଗେ ଭାଇଙ୍କୁ ଧନ୍ୟବାଦ ଦେବୁ। ଆଉ ସମାଜରେ ଗୋଟେ ନିଆରା ପ୍ରଚେଷ୍ଟା କରିଛନ୍ତି ଯେ କି ସମାଜର ଆଜିକାଲି ଯୁବ ସମାଜ ଭାଇ ସ୍କୁଲ କଲେଜ ପିଲା ସେମାନେ ବୁଝନ୍ତୁ, ଆମେ ଆଉ କେକ୍ କାଟିକିରି ଖୁସି ମନେଇବା ଅପେକ୍ଷା ଏମିତି ଯଦି ସମାଜରେ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ନ୍ତୁ, ସମାଜ ମନକୁ ପରିବର୍ତ୍ତନ ହୁଅନ୍ତା। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଯେଉଁ ଭାଇକି ଆମର ସାହାଯ୍ୟ କରିଛନ୍ତି ଅକୁଠିଞ୍ଚ ଚିତ୍ତରେ, ଆମେ ଧନ୍ୟବାଦ ଦେଉଛୁ ମୁଡ଼ା ଗ୍ରାମବାସୀ ତରଫରୁ। କେଉଁ ବର୍ଷ ସିଲେଇ ମେସିନ୍ ତ କେଉଁ ବର୍ଷ ଦମ୍ପତିଙ୍କୁ ପକ୍କା ଘର, ପୁଣି କେଉଁଠି ଗରିବ ପାଇଁ ରାସନ ଦୋକାନ, ଆଜି ଦିବ୍ୟାଙ୍ଗଙ୍କ ପାଇଁ ଭେରାଇଟି ଷ୍ଟୋର। ବିକ୍ରମଙ୍କ ଏ ମହତ୍ କାମ ଯୁବ ସମାଜ ପାଇଁ ଏକ ସୁବାର୍ତ୍ତା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।